ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ତୁମ ସଂସ୍କୃତ ବହିର ସପ୍ତମ ପାଠ ପଢ଼ିବା। ତ୍ୱମ୍ ଅନ୍ନ ଖାଦସି। ତାର ଓଡ଼ିଆ ଅର୍ଥ କ'ଣ? ତୁମେ ଭାତ ଖାଉଛ। ୟୁୟମ୍ ଅନ୍ନ ଖାଦଥ। ଆମର ବହୁ ବଚନ ହେଲା ତୁମ୍ଭେମାନେ ଭାତ ଖାଉଛ। ତ୍ୱଂ କୃଷି କରୋଷି। ତୁମେ ଚାଷ କରୁଛ। ୟୁୟମ୍ କୃଷିଂ କୁରୁଥ। ତୁମ୍ଭେମାନେ ଚାଷ କରୁଛ। ତ୍ୱଂ ଗ୍ରାମ ଗଚ୍ଛସି। ତୁମେ ଗ୍ରାମକୁ ଯାଉଛ। ୟୁୟଂ ଗ୍ରାମ ଗଚ୍ଛଥ। ତୁମ୍ଭେମାନେ ଗ୍ରାମକୁ ଯାଉଛ। ଅଭ୍ୟାସ କୁରୁତ, ଅଭ୍ୟାସ କରିବା। ତ୍ୱଂ ଖେଳସି। ତୁମେ ଖେଳୁଛ। ୟୁୟଂ ଖେଳଥ। ତୁମ୍ଭେମାନେ ଖେଳୁଛ। ତ୍ୱଂ ପଠସି। ତୁମେ ପଢ଼ୁଛ। ୟୁୟଂ ପଠଥ। ତୁମ୍ଭେମାନେ ପଢ଼ୁଛ। ତ୍ୱଂ ଧାବସି। ତୁମେ ଧାଉଁଛ। ୟୁୟଂ ଧାବଥ। ତୁମ୍ଭେମାନେ ଧାଉଁଛ। ତ୍ୱଂ ବଦସି। ତୁମେ କହୁଛ। ୟୁୟଂ ବଦଥ। ତୁମ୍ଭେମାନେ କହୁଛ। ତ୍ୱଂ ହସସି। ତୁମେ ହସୁଛ। ୟୁୟଂ ହସଥ। ତୁମ୍ଭେମାନେ ହସୁଛ। ତ୍ୱଂ ନୟସି। ତୁମେ ନେଉଛ। ୟୁୟଂ ନୟଥ। ତୁମ୍ଭେମାନେ ନେଉଛ। ତ୍ୱଂ ନମସି। ତୁମେ ନମସ୍କାର କରୁଛ। ୟୁୟଂ ନମଥ। ତୁମ୍ଭେମାନେ ନମସ୍କାର କରୁଛ। ବୁଝିଲ ପିଲାମାନେ? ତୁମେ ଏହାକୁ ଘରେ ରହି ଭଲ ଭାବେ ଅଭ୍ୟାସ କରିବ। ଧନ୍ୟବାଦ।